ଏଇଠି ସଜାସଜି କରିଥିଲେ ଏତେ ପଡିଛି କୋଲଟା ମାଛ ଦେଇଥାନୁ ଚିକେନ ବସିଛି ମସଲା ମସଲା କିଛି ନାହିଁ ପଇସା ପଇସା ମୋ ପାଖରେ କିଛି ନାହିଁ ଦେଇଥାଉନୁ ଦେଇଦେ ତାଙ୍କ ସହ ଦେଇଦେ ଦଉ କାଲିରେ ବାନ୍ଧିଲି ପାନ ଆଣି ବୋଲି ମୁଁ ପଇସା ଦି ନେ ଆଉ ପାଉଡର ମୁଁ ଲଗେଇବି ଆଜି ମୁଁ ବାହାବି ପାଉଡର ଲଗେଇବି ତାକୁ ବାହାବି ଖାଉଛି ମୁଁ ଟିକେ ଲଗେଇଲେ କଣ କହୁଛୁ କଣ କର ହଇ ରେ ଆରେ କୋତ ଲଗଉଛ ପାଉଡର ରେ ତୁ ମାଇଚାଟା ନା କଣ ହାଁ ମୁଁ ତ ବାକି ଜାଣିଥିଲି ନା ଘରୁ ନେଲୁ ନେଲୁ କୋଟେ ଟଙ୍କା ନିଏ ମସଲା ଆଣିବୁ ଚିକେନ କଲେ ଖାଇବା ହଉ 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 ଯା ଚାଲ ଚଲ ମସଲା ପିଆଜ ମସଲା ପିଆଜ ମସଲା ତ କଣ ଖାଉଛୁ କିଲା ମତେଲା ଏଣ୍ଡେ ବିଆ ମତେ ଦାଉନ ଖାଉ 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 ଦାଉନ ତୋ ବୋଉଠୁ ପଇସା ନେଇ ଖାଇବୁ ମତେ ମୋ ବୋଉ ଦେଇଛି ମୁଁ ବି ପଇସା ରଖିଛି ଯାଉଛି କୁରୁକୁରି ଖାଇଦେବି ଯା ନା ଯା खत्म अभी मजा आएगा ना ମତେ ଦଉନଥିଲା ମତେ ଦଉନଥିଲା ମତେ ରେ ଦଉଦୁନୁ ମତେ ବାଡୁକୁ ସେତେବେଳେ ପଠେଇଲେ ଆଣିବାକୁ ଯେପର୍ଯ୍ୟନ୍ତ ଆଣିକି ଆସିବାକୁ ଟାଇମ ହେଇନି ତାକୁ ନାଇଁ ସେଟା ମୁଁ ଦେଖୁଛି ପଡିଲାଣି ବୋଉ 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 କୁରୁକୁରି ଖାଇଲି ଜରିଟା ବୋଲା ନେ ଚୁଲି ଲଗେଇବୁ ଜାଣିବୁ ନେ खत्म खत्म अरे बड़बड़ तो मेरे मसले में पठाई दिली ये को कोरु करे के देखो सब खाई देई भगवान भगवान तू धरे की पिट्टी दे धरी मुंडा देखि करे खाई पिलाटा को आरो आसिया देखो किछला को के जानी आरो कोरु करी बहुत दिन लाई के रोटी खाई देखा को अच्छी ना कोन